2019 ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ଦୁଇ ଓଡ଼ିଆ ତରୁଣକାନ୍ତି ମିଶ୍ର ଓ କାଳିଚରଣ ହେମ୍ବ୍ରମ୍। ଓଡ଼ିଆ କ୍ଷୁଦ୍ର ଗଳ୍ପ ଭାସ୍ୱତୀ ପାଇଁ ପୂର୍ବତନ ମୁଖ୍ୟ ଶାସନ ସଚିବ ତରୁଣକାନ୍ତି ମିଶ୍ର ଓ ସାନ୍ତାଳୀ ଭାଷାର ସ୍ରଷ୍ଟା କାଳିଚରଣ ହେମ୍ବ୍ରମ୍ କ୍ଷୁଦ୍ର ଗଳ୍ପ ସଂକଳନ ଶିଶିର ଜାଲି ପାଇଁ ପାଇବେ ସମ୍ମାନ ଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କାଳିଚରଣ ଏକାଧାରରେ ଜଣେ କଳାକାର, ସାହିତ୍ୟିକ ଓ ଭାଷାବିତ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସାନ୍ତାଳୀ ଭାଷା ପାଇଁ ପୁରସ୍କାର ପାଇଛନ୍ତି, ମନୋନୀତ ହୋଇଛନ୍ତି କାଳିଚରଣ ହେମ୍ବ୍ରମ୍। ଦୀର୍ଘ ଦିନ ଧରି ସାନ୍ତାଳୀ ଭାଷାରେ ନାଟକ, କ୍ଷୁଦ୍ରଗଳ୍ପ ଏଥିରେ ସେ ବେଶ୍ ପରିଚିତ। ମୟୂରଭଞ୍ଜ ଜିଲ୍ଲାର ଏହି ଅନନ୍ୟ ପ୍ରତିଭା ଆମ ସହିତ ଅଛନ୍ତି। କାଳିଚରଣ ବାବୁ, ଆପଣଙ୍କୁ ଅନେକ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଉ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ ପ୍ରତିକ୍ରିୟା ରଖିବେ? ମୁଁ ଏଇ ଯେଉଁ ଆଜି ଯେଉଁଟା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀରୁ ବର୍ତ୍ତମାନ ମୁଁ ସିଲେକ୍ସନ୍ ହେଇଛି ଏବଂ ଏଇଟା ତ ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, କିନ୍ତୁ ଏହାର ଯେଉଁ ମୁଁ ସାହିତ୍ୟ ସାଧନା ଗୋଟେ ଏଇଟା ଗୋଟେ ଚରମ ଗୋଟେ ପୁରସ୍କାର ପାଇଛି, ସେଥିରେ ମୁଁ ବହୁତ ଖୁସି। ଏବଂ ଏଇ ଲେଖା ମାଧ୍ୟମରେ ସମାଜକୁ ଗୋଟେ ସଂସ୍କାର କରିବା ପାଇଁ ମୋର ଗୋଟେ ବହୁତ ବଡ଼ ସଂକଳ୍ପ ଅଛି। ତେଣୁ ଏହା ପୂର୍ବରୁ ବହୁତ ସାହିତ୍ୟ ଏକାଡେମୀର ପୁରସ୍କାର ପାଇଛନ୍ତି ଆମର, ଯେମିତି ଫାର୍ଷ୍ଟ ପାଇଲେ ଯଦୁମଣି ବେଶ୍ରା, ତାପରେ ଦମୟନ୍ତୀ ବେଶ୍ରା, ଗଙ୍ଗାଧର ହାସ୍ତା, ଗୋବିନ୍ଦ ମାଝୀ, ତାପରେ ପରେ ମୁଁ ଏଇଟା ପାଇଛି। ତାପରେ ଆମ ଯୁବ ଲେଖକ ମହେଶ୍ୱର ସରେନ ଏମାନେ ପାଇଛନ୍ତି, ତାପରେ ମୁଁ ଏଇଟା ପାଇଛି ଆଉ। ଏଥିରେ ମୁଁ ବହୁତ ଖୁସି, ଏଇଟା ମୁଁ ମାନେ ମୋତେ ବହୁତ ଚକିତ କରିଦେଲା। ମୁଁ ଜାଣିନି ଯେ ମୋ ବହିଟା ଯାଇଛି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀକୁ, କିନ୍ତୁ କାଲି ଗୋଟେବେଳେ ଏହାର ମେସେଜ୍ ପାଇଲା ପରେ ମୋତେ ବହୁତ ଖୁସି ଲାଗିଲା। ଏଥିରେ ଦେଖନ୍ତୁ, ଆମର ସାନ୍ତାଳୀ ସାହିତ୍ୟ ଉପରେ ବେଶୀ ମୁଁ ଆଲୋକପାତ କରିଛି, କାହିଁକି ମୁଁ ଓଡ଼ିଆର ହିନ୍ଦୀର ବି ପଢ଼େ, ଇଂଲିଶର ବି ପଢ଼େ, ତାକୁ ଗୋଟେ ତୁଳନାତ୍ମକ ଗୋଟେ ଜିନିଷ ଦେଖ ତାଙ୍କର ଲେଖିବା ଷ୍ଟାଇଲ୍, ଇଂଲିଶର ଦେଖନ୍ତୁ, ଓଡ଼ିଆର ଦେଖନ୍ତୁ, ହିନ୍ଦୀର ଦେଖନ୍ତୁ, ମୁଁ ତା ଭିତରେ ଗୋଟେ ତାଙ୍କ ସମସାମୟିକ ଯେମିତିକି ତାଙ୍କର ଲେଖା ଶୈଳୀ ଏବଂ ତାଙ୍କର ଯେଉଁଟା ବାକ୍ୟ ଗଠନହୀନତନ ବିଭିନ୍ନ ପ୍ରକାର ଅଛି, ଏଇଟା ସେଇ ଟାଇପ୍ର ମୁଁ ଗୋଟେ କରିଛି। କିନ୍ତୁ ଆମ ସାନ୍ତାଳୀ ସାହିତ୍ୟର ମୁଁ ଦେଖୁଛି ମ୍ୟାକ୍ସିମମ୍ ତା'ର ଭାଷା ଶୈଳୀ ଗୁଡ଼ା ଏତେ ଷ୍ଟ୍ରଙ୍ଗ ନୁହଁ, କାହିଁକି ଆମର ଇଏ ୱାର୍ଡ଼ ଗୁଡ଼ା ବହୁତ କଠିନ ୱାର୍ଡ଼, ଏବଂ ଏହା ଭିତରେ ମୁଁ ବହୁତ ତର୍ଜମା କରିଛି, ବହୁତ ଭିତରକୁ ଯାଇଛି। ସେଇ ହିସାବରେ ମୁଁ ଗୋଟେ ନୂଆ ଧରଣର ଗୋଟେ ଜିନିଷ ମୁଁ ଆବିଷ୍କାର କରିବାକୁ ଚାହୁଁଛି। ଇଏ ଥିଲେ କାଳିଚରଣ ବାବୁ, ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ମନୋନୀତ ହୋଇଛନ୍ତି ଆଉ ଯେଉଁଭଳି ଭାବରେ ତାଙ୍କର ଏହି ଶିଶିର ଜାଲି ଏହି ପୁସ୍ତକ ପାଇଁ ସେ ମନୋନୀତ ହୋଇଛନ୍ତି, ଆଉ ବିଶେଷ କରି ଯେଉଁଭଳି ଭାବରେ ତାଙ୍କର ସାନ୍ତାଳୀ ଭାଷାରେ ତାଙ୍କର ଅବଦାନ ଓ ଆଗକୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, 2024 ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଶତବାର୍ଷିକ ଅଛି ସେଥିରେ ଏହାର ଅଧିକ ପ୍ରଚାର ଓ ପ୍ରସାର ହୋଇପାରିବ। ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହିତ ପି ହେମନ୍ତ କୁମାର କଳିଙ୍ଗ ଟିଭି।